ହାଇ, ନମସ୍କାର, ଜୟ ଜଗନ୍ନାଥ, welcome back. ଯେମିତିକି ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ରାମେଶ୍ୱରମ ଧାମରେ ଆମର ଡେ ୱାନ୍ଟି କେମିତି କଟିଥିଲା। ଡେ ୱାନ୍ରେ କେବଳ ଆମେ ଠାକୁରଙ୍କ ଦର୍ଶନ କରିଥିଲୁ, କାହିଁକିନା ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲୁ। ତ ତା ପରଦିନ ଆମର ପ୍ଲାନ୍ ଥିଲା ମଣି ଦର୍ଶନ କରିବା ପାଇଁ। ସେଇଥିପାଇଁ ସକାଳୁ ସକାଳୁ ଉଠିକି, ପୁରା ଗାଧେଇ ପାଧେଇ ରେଡ଼ି ହେଇକି ପୁଣି ଆମେ ଚାଲିଗଲୁ ମନ୍ଦିରକୁ। 3ଟା ରାତିରୁ ପୁରା ଆମେ ଆସିକି ପହଞ୍ଚି ଯାଇଛୁ। ତଥାପି ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି। ମଣି ଦର୍ଶନ କରିବା ପାଇଁ ଟିକେଟ୍ର ପ୍ରାଇସ୍ ଆପଣଙ୍କୁ ପଡ଼ିବ ପର୍ ପର୍ସନ୍ 200 ଟଙ୍କା। ଆଉ ଦେଖନ୍ତୁ, 3ଟା ରାତିରୁ ମଧ୍ୟ, ମାନେ ଆମ ଆଗରୁ ମଧ୍ୟ କେତେ ଲମ୍ବା ଲାଇନ୍ ଲାଗିସାରିଛି। ଲୋକମାନେ ବହୁତ ଆଗରୁ ଆସିକି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଆଉ ଥକିକି ଲୋକମାନେ, କିଛି କିଛି ଲୋକ ଏଠି ବସି ବି ପଡ଼ିଛନ୍ତି। ତ ଆମେ ବି ବହୁତ ସମୟ ଅପେକ୍ଷା କଲୁ। ତାପରେ ଯାହା ହଉ, ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଯେହେତୁ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉ ନଥିଲା, ସେଥିପାଇଁ କୌଣସି ଭିଡ଼ିଓ କ୍ଲିପ୍ସ ମୁଁ ନେଇନି। ତାପରେ ପୁଣି ରୁମ୍କୁ ଆସି କଷ୍ଟ୍ୟୁମ୍ ଚେଞ୍ଜ କରିକି ପୁରା ରେଡ଼ି। ଯେହେତୁ ପୁରା ଦିନଟା ଆମ ପାଖରେ ଅଛି, ତ ଆମେ ଆଜି ବାହାରିଗଲୁ ଧନୁଷକୋଡ଼ି। କୁହନ୍ତି the last land of India, ମାନେ ଭାରତର ଶେଷ ରାସ୍ତା ହେଉଛି ସେଇଟା। ତାପରେ ଶ୍ରୀଲଙ୍କା ଷ୍ଟାର୍ଟ ହେଇଯାଉଛି। ଆଉ ରାମଚନ୍ଦ୍ରଙ୍କ ଦ୍ୱାରା ଯେଉଁ ସେତୁବନ୍ଧ ବନ୍ଧା ହେଇଥିଲା, ସେଇ ଜାଗା ଆମେ ଭିଜିଟ୍ କରିଥିଲୁ। ତ ଆଗକୁ କ'ଣ ଅଛି, କ'ଣ ନାହିଁ, ଭିଡ଼ିଓରେ ଜାଣିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ଭିଡ଼ିଓ ପାଇଁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Keep watching.